Hello everyone, welcome back to your favorite channel Smart Study Classes। तो पिलामाने ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟିଏ ନୂଆ ଭିଡ଼ିଓକୁ। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ତୁମର ବୋର୍ଡ଼ ଏକ୍ଜାମରେ ଖାତା କିପରି ଦେଖାଯାଏ। ତ ଦେଖରେ ପିଲେ ଆମେ ଗୋଟିଏ ହିଷ୍ଟ୍ରି ଏକ୍ଜାମରେ ପିଲେ ତୁମର +2 ସେକେଣ୍ଡ ଇୟର ଯେଉଁ ହିଷ୍ଟ୍ରି ଏକ୍ଜାମ ରହିଛି ସେ ହିଷ୍ଟ୍ରି ଏକ୍ଜାମର ଗୋଟିଏ ପେପର୍ ଆମେ ପାଇଛେ, ଯେଉଁ ପେପର୍ କି ବୋର୍ଡ଼ ଏକ୍ଜାମ ବା ବୋର୍ଡ଼ ଖାତା ଶୋଧିକି ଆମକୁ ଦେଇଛି। ତ ସେହି ବୋର୍ଡ଼ରେ କିପରି ଖାତା ଦେଖାଯାଏ, +2 ବୋର୍ଡ଼ର ଖାତା କିପରି ଦେଖାଯାଏ ତାହା ଆମେ ଏଠି ସ୍ପଷ୍ଟ ଭାବରେ ଦେଖିବା। ତ ଦେଖ ପିଲେ ଆମେ ଆଲୋଚନା କରିବା ଯେ କିପରି ଲେଖିଲେ ଆମକୁ ଭଲ ମାର୍କ ମିଳେ। ତ ତୁମେ ସମସ୍ତେ ଦେଖିପାରୁଥିବ ପିଲେ, ଏଇଟା ଜଣେ ପିଲାର ଖାତା ଯିଏକି ତା'ର ହ୍ୟାଣ୍ଡରାଇଟିଂ ଦେଖ, ତା'ର ହ୍ୟାଣ୍ଡରାଇଟିଂ ଏତେ ବି ଭଲ ନୁହଁ, କିନ୍ତୁ ତା'ର ସ୍ପଷ୍ଟ ଭାବେ ଦିଶୁଛି ଯେ ବେଦମାନଙ୍କ ମଧ୍ୟରେ ଋଗ୍ବେଦ ହେଉଛି ପ୍ରାଚୀନତମ। ତ ଏମିତି ପିଲେ ଆମର ଯିଏ ତୁମର ଖାତା ଦେଖୁଥିବେ ସେ ଯଦି ତୁମର ଖାତାରେ କ'ଣ ଲେଖୁଛୁ ତାହା ଯଦି ପଢ଼ିପାରୁଥିବେ ପିଲେ, ତୁମକୁ ନିଶ୍ଚିତ ଭାବରେ ତୁମକୁ ମାର୍କ ଦେଇଥାନ୍ତି। ତ ଦେଖରେ ପିଲେ, ତ ଯଦି ଠିକ୍ ଲେଖିଛ 1 ମାର୍କରେ ତୁମେ ପିଲେ 1 ମାର୍କର ଗୋଟେ ମଧ୍ୟ ମାର୍କ କାଟିପାରିବେ ନାହିଁ, କେହି ମଧ୍ୟ ଗୋଟେ ମାର୍କ କାଟିପାରିବେ ନାହିଁ। ତୁମର MCQ ପ୍ରଶ୍ନ ରହିଥିବେ କିମ୍ବା ଡେସ୍କ ପୂରଣ ଯାହା ବି ରହିଥିବ ପିଲେ, ତୁମର 1 ମାର୍କିଆ ପ୍ରଶ୍ନ ଯଦି ଲେଖିଛ ତୁମେ ଗୋଟେ ବି ମାର୍କ କାଟିପାରିବେନି। ତ ଏହିପରି ଭାବରେ ଦେଖରେ ପିଲେ କେମିତି ତା ଲେଖିଛି, ଦେଖ ତା'ର ହ୍ୟାଣ୍ଡରାଇଟିଂ କେମିତି ରହିଛି ଆଉ କେମିତି ଗୋଟେ ଯଦି ପିଲେ ତୁମେ 1 ମାର୍କ ପ୍ରଶ୍ନ ଲେଖିଛ, ଯଦି ଗୋଟେ ଲେଖିଲ ଗୋଟେ ଧାଡ଼ି ଛାଡ଼ିକି ଆଉ ଗୋଟେ ଲେଖିଲେ ତୁମର ବହୁତ ସୁନ୍ଦର ଦିଶିଥାଏ, କିନ୍ତୁ ସେ ଗୋଟେ ଧାଡ଼ି ଲେଖିଛି ଆଉ ଗୋଟେ ଧାଡ଼ି ଲେଖିଛି, ସେହିପରି ଭାବେ ଯେଉଁ 21ଟି ପ୍ରଶ୍ନ ରହିଛି 21 ଗୋଟି ପ୍ରଶ୍ନ ଲେଖିଥାଏ ପିଲେ। ତ ସେଥିମଧ୍ୟରେ ଏମିତି ତା'ର ହ୍ୟାଣ୍ଡରାଇଟିଂ ଏମିତି ଖରାପ ହେଇଥିଲେ ମଧ୍ୟ ସେ ଦେଖ 14 ମାର୍କ ପାଇଛି ପିଲେ। ତ ଏତେ ଭଲ ମାର୍କ ପାଇଛି, ତା'ର ହ୍ୟାଣ୍ଡରାଇଟିଂ ଏତେ ଖରାପ ହେଇଛି ମଧ୍ୟ ସେ ଏତେ ଭଲ ମାର୍କ ପାଇଛି। ଦେଖରେ ପିଲେ ନେକ୍ସଟ ତୁମର 1 ମାର୍କିଆ ପ୍ରଶ୍ନଟି ଗଲା ପିଲେ, ତାପରେ 2 ମାର୍କ ପ୍ରଶ୍ନ ଦେଖ ରହିଛି। 2 ମାର୍କର ପ୍ରଶ୍ନ ଦେଖ ପିଲେ କ'ଣ ଲେଖିଛି ତୁମେ ଜାଣିପାରିବନି, କ'ଣ ଲେଖିଛି ଜାଣିପାରିବନି। ତ ହେଲେ ବି ସେ ମାର୍କ ପାଇଛି, ଦେଖ 9 ମାର୍କ ପାଇଛି। ସେ ଏମିତି କେଚଡ଼ା ହିସାବରେ ଲେଖିଛି ଫେର୍ ବି ସେ 9 ମାର୍କ ପାଇଛି। ଦେଖ କ'ଣ ଲେଖିଛି ସେ ଜଣାପଡ଼ୁନି। ତ ତୁମେ ଯଦି ଏଥିରୁ ଯଦି ତୁମେ ଭଲ ମାର୍କ ପାଇବରେ ପିଲେ କେମିତି ଦେଖ ଦେଇଛି ଇ ନମ୍ବର, ତାପରେ F ନମ୍ବର, ତାପରେ G ନମ୍ବର, ସେ କ'ଣ ନମ୍ବର ବି ଜଣାପଡ଼ୁନି। ତୁମେ ସଠିକ୍ ଭାବରେ ନମ୍ବରଟି ଦେବରେ ପିଲେ, ତୁମେ ସଠିକ୍ ଭାବରେ ନମ୍ବର ଦେବ। ତ ଦେଖରେ ପିଲେ ଏଇଠି ତ ସେ ଏଇଠି 1 ନମ୍ବର ଦେଇଛି ପିଲେ, ତୁମେ ଏଇ ନମ୍ବରଟିରେ ପିଲେ ବାହାରେ ଦେବ। ଏଇଠି 2 ନମ୍ବର ତୁମେ ଲେଖିବ, ଏଇ 11ର ବାହାରେ ତୁମେ 2 ନମ୍ବର ଲେଖିବ ଏବଂ ଏମିତି ABCD ତୁମେ ଭିତରେ ଦେଇକି ଲେଖିବ। ଦେଖରେ ପିଲେ 2 ନମ୍ବରର ତୁମେ ଯେତେବେଳେ ଆନ୍ସର୍ ଲେଖୁଛ, ତୁମେ ଯେତେବେଳେ ଗୋଟିଏ ଆନ୍ସର୍ ଲେଖି ସାରୁଛ ପିଲେ, ଏଇଟା ଯେମିତି ପିଲେ ଗୋଟିଏ ଆନ୍ସର୍ ଲେଖିଛି, ଏଇଟା ଭୁଲ ଆନ୍ସର୍ଟି ଲେଖିଛି, ତାପରେ ଏମିତି ଗୋଟିଏ ଆନ୍ସର୍ ଲେଖି ସାରିଲା ପରେ ଗୋଟିଏ ଧାଡ଼ି ତୁମେ ଛାଡ଼ିଦେବ ପିଲେ, ଗୋଟିଏ ଧାଡ଼ି ଏମିତି ଛାଡ଼ିଦେବ, ମେଲା ରହିବ। ତାପରେ ନେକ୍ସଟ ତାର ଧାଡ଼ିରୁ ତୁମେ ନେକ୍ସଟ ପ୍ରଶ୍ନର ଆନ୍ସର୍ ଲେଖିବ। କିନ୍ତୁ ଏଇ ପିଲାଟି ଦେଖ ପିଲେ ଗୋଟେ ଧାଡ଼ି ବି ଛାଡ଼ିନି, ସେ କ୍ୱେଶ୍ଚନ୍ ଆନ୍ସର୍ ଲେଖିଛି ଫେର୍ ବି ସେ ମାର୍କ ପାଇଛି। ତ ତୁମେ ଏହି ଭୁଲ କରିବନି ପିଲେ। ଦେଖ କେମିତି ଭୁଲ କରିଛି ସେ ପିଲାଟା। ଏଠି ଯଦି ସେ ପରୀକ୍ଷକ ଦେଖିବ ଏଠି ତା'ର ନମ୍ବର ହିଁ ଜଣାପଡ଼ୁନି, ଏଠି EFGH ନମ୍ବର ଜଣାପଡ଼ୁନି ପିଲେ। ତୁମେ ସେମିତି କରିବନି, ତୁମେ ନମ୍ବରକୁ ଠିକ୍ ଭାବରେ ଦେବ ଏବଂ 2 ମାର୍କ କ୍ୱେଶ୍ଚନ୍କୁ ତୁମେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଲେଖି ସାରିଲା ପରେ ଗୋଟେ ଧାଡ଼ି ଛାଡ଼ିବ, ନେକ୍ସଟ ତା'ର ଧାଡ଼ି ତୁମେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତ ଏହା ଥିଲା 2 ମାର୍କର ପ୍ରଶ୍ନ। 2 ମାର୍କ ପ୍ରଶ୍ନ କିପରି ଲେଖିଛି ଦେଖରେ ପିଲେ, ପୁଣି ସେ ଭୁଲ କରିଛି ପିଲେ 3 ନମ୍ବର ଏଇଟା ଯେପରି ଛାଡ଼ିଛି ପିଲେ 2 ନମ୍ବର କ୍ୱେଶ୍ଚନ୍ ସରିଛି ଏବଂ ଗୋଟେ ଧାଡ଼ି ଛାଡ଼ିଛି ନା, ଠିକ୍ ସେହିପରି ତୁମେ ବି ଗୋଟେ କ୍ୱେଶ୍ଚନ୍ ଲେଖି ସାରିଲା ପରେ ଏମିତି ଗୋଟେ ଧାଡ଼ି ଲେଖିବ, ଛାଡ଼ିବ, ତାପରେ ନେକ୍ସଟ ତୁମ କ୍ୱେଶ୍ଚନ୍ର ଆନ୍ସର୍ କରିବ। ତ ଏହି ନମ୍ବରଟି ପିଲେ ତୁମେ ସବୁବେଳେ ବାହାରେ ଦେବାକୁ ଚେଷ୍ଟା କରିବ, ତୁମେ ସବୁବେଳେ ବାହାରେ ନମ୍ବରଟି ଦେବ। ତ ଦେଖ 3 ନମ୍ବର ପ୍ରଶ୍ନରେ କେତେ ଲେଖିଛି ପିଲେ, ତୁମେ 3 ନମ୍ବର ପ୍ରଶ୍ନରେ ଦେଖ ପିଲେ 1 2 3 4 5 ଧାଡ଼ି ଲେଖିଛି ପିଲେ। 3 ନମ୍ବର ପ୍ରଶ୍ନରେ ସେ 5 ଧାଡ଼ି ଲେଖିଛି ଏବଂ 2 ମାର୍କ ପାଇଛି। ଇଏ ଯଦି ପିଲେ 3 ନମ୍ବର ପଏଣ୍ଟକୁ ଯଦି 3ଟି ପଏଣ୍ଟରେ ଲେଖିଥାନ୍ତା ସେ ନିଶ୍ଚିତ ଭାବରେ 3ରୁ 3 ମାର୍କ ପାଇଥାନ୍ତା। ତ ସେଥିପାଇଁ ପିଲେ ତୁମେ 3 ନମ୍ବରକୁ ତୁମେ
आमर जो गोटे पैराग्राफ हिसाब से लिखा अपेक्षा तुम जब पॉइंट हिसाब से लिखुच जदि तुमको सठिक आंसर आसुच्छी पिले तुम पॉइंट हिसाब से लिख आउ जदि तुमको आंसर आसुनी सठिक आंसर आसुना तो तुम पैराग्राफ हिसाब से लिखिद। तो देख पिले ये 5 धाड़ी लिखी तार हैंड रईटिंग भी एत खराब अच्छी किंतु से 2 मार्क पाई 3 ରୁ 2 मार्क पाई। तुम्हें भी जदि तुम हैंड रईटिंग भल करी तुम जदि पॉइंट हिसाब से लिखिल जदि तुम 3 मार्क तुम जब 4टी पॉइंट लिखुच पिले तुमको 3 ରୁ 3 मार्क रू कहीं काटि पारे ना। तो देख पिले नेक्स्ट एठी देख पिले केमी तार नंबर भूल अच्छी ABCD लिखी किसी जना पड़ूनी तुम ये भूल करनी पिले। तो देख एठी 2 धाड़ी लिखी पिले 3 मार्क प्रश्न को 2 धाड़ी लिखी हेले भी से 2 मार्क पाई। तो तुम कहीं पाइबनी तुम्हें पाइब से तुम नंबर ठीक भाव में देवर पिले तुम आंसर जहाँ लिख नंबर जदि सठिक अच्छी तुम निश्चित भाव में तुम एग्जाम फलटा भल हम। तो यह थिला तुम पिले देख 3 नंबर प्रश्न दुईटा सरला तापर 4 नंबर रे अच्छी पिले जो लंग क्वेश्चन 8 मार्क प्रश्न बोधे पिले लंग क्वेश्चन देख लंग क्वेश्चन किपर पाई सी देख पिले केमी कम कम लिखिकी से अधिका मार्क पाई। देख पिले 5 नंबर प्रश्न से नंबर देने डायरेक्ट 5 नंबर लिखी पिले ये ए कि बी कि सी देवा कथा से देने तुम ये भूल करनी पिले यही नंबर टी तुम पिले यही 11 बाहर देवाक निश्चित भाव ट्राए कर भूल करनी पिले तुम नंबर टी तुम 11 बाहर देव निश्चित भाव में। तो देख पिले